ଆଜିର କବିତାର ଶୀର୍ଷକ ବାପା ଏମିତି। ବାପା ମୋର ଭାରି ଚୁପଚାପ ଲୋକ, ସବୁ ଶୁଣିଲେ ବି କହନ୍ତି ଅଳ୍ପ। ସମସ୍ୟାର ସିଧା ଉତ୍ତର ନ ଦେଇ କଥା ଛଳରେ ସେ ଶୁଣାନ୍ତି ଗଳ୍ପ। ଝଡ଼ ଝଞ୍ଜା ଆସେ ଜୀବନରେ କେତେ, କେବେ ସେ ଆଭାସ ଦିଅନ୍ତି ନାହିଁ। ଗମ୍ଭୀର ହେଇକି ବସିବା ଦେଖିଛି, ଦେଖିନି ଉଦାସୀ କେବେ ବି କାହିଁ। ନୂଆ ଗାଡ଼ି ଘୋଡ଼ା ଘରକୁ ଆସିଲେ ଘର ଫାଟି ପଡ଼େ ଖୁସିରେ ସିନା, ହେଲେ ସେ ସେମିତି ନିର୍ବିକାର ଥିବେ, ତାଙ୍କୁ ଯେମିତିକା ହସିବା ମନା। କେବଳ ଦେଖିଛି ମୁହଁରେ ଆନନ୍ଦ, କେବଳ ଦେଖିଛି ମୁହଁରେ ଆନନ୍ଦ। ସଫଳତା ଆମେ ପାଇଲେ କିଛି, ବିଫଳ ହେଇକି ଫେରିଲେ କହନ୍ତି ହାରିବା ପରେ ହିଁ ଜିତିବା ଅଛି। ଏତେ ଦୃଢ଼ମନା ମଣିଷଟା ଆଜି, ଏତେ ଦୃଢ଼ମନା ମଣିଷଟା ଆଜି ବୟସ ଫାଶରେ ପଡ଼ିଯାଇଛି। କାନ୍ଧରେ ବସାଇ ଦୌଡ଼ୁଥିବା ଲୋକ ଆଜି ଚାଲିବାକୁ ବାଡ଼ି ଖୋଜୁଛି। ଆଖିକୁ ଦିଶୁନି ଭଲ ସିନା ଏବେ, ଚମକ ରହିଛି ସେହି ବେଳର। ଲଢ଼ୁଆ ଖେଳାଳି ହାରେ ନାହିଁ କେବେ, ସମୟ ତ ସରେ ଖାଲି ବେଳର, ସମୟ ତ ସରେ ଖାଲି ବେଳର। ହାତ ଧରି ମୋର ଚାଲି ଶିଖେଇଲ ଯେ